ଆଚ୍ଛା ବବୁଲ ଭାଇ, ତମକୁ ଗୋଟେ କଥା ପଚାରିବି। କ'ଣ ପଚାରୁନ। ଆଚ୍ଛା, ତମର କେଉଁ ସବଜେକ୍ଟଟା ବେଶୀ ଭଲ ହୁଏ? ଦେଖ, ମୋର ଭୂଗୋଳରେ ଭଲ ହେଉଥିଲା, କିନ୍ତୁ ମୋର ସାହିତ୍ୟରେ 100ରୁ 57 ଥିଲା। ତେଣୁ ମୁଁ କହିବି କି ଏଇଟା ମୋର ସାହିତ୍ୟ ଟିକେ ଭଲ ହୁଏ। ଆଚ୍ଛା, ତମର ସାହିତ୍ୟଟା ଭଲ ହୁଏ ନାଇଁ? ଆଚ୍ଛା, ରୂଢ଼ି ଲୋକବାଣୀ ପଚାରିବି, କହିବ? ହଁ, ରୂଢ଼ି ଲୋକବାଣୀ, ହଁ, କିଛି ନାହିଁ, ଅସୁବିଧା ନାହିଁ, ପଚାର ପଚାର। ମାନେ ମୁଁ ତୁମକୁ ସିଚୁଏସନ୍ ଦେବି, ସେ ସିଚୁଏସନ୍ ଅନୁସାରେ କେଉଁ ରୂଢ଼ି ଲୋକବାଣୀ ତୁମକୁ ଫିଟ୍ ବସିବ, ସେଇଟା ତୁମେ କହିବ। ଓକେ? ହୁଁ, ୟେସ୍ ୟେସ୍। ଆଚ୍ଛା, ପଚାରୁଛି। चलो भाई, देखो अब मैं क्या कर ସାଙ୍ଗକୁ ପଇସା ଦେବ, ନିଆଁରେ ଖେଳିବା, ସାଙ୍ଗ ପଇସା ଫେରେଇବ ବୋଲି ଆଶା କରିବା, ଆକାଶ କଇଁଆ, ଚିଲିକା ମାଛ, ଗ୍ରାଜୁଏସନ୍ ପରେ କ'ଣ କରିବ ପୁଅ ପଚାରୁଥିବା ରିଲେଟିଭ୍, ଘର ଢିଙ୍କି କୁମ୍ଭୀର, ଆଜିକାଲିକା ପିଲାଙ୍କ ପାଇଁ ମୋବାଇଲ, ଅନ୍ଧର ଲଉଡ଼ି, ସୋମବାର ଆମିଷ ଖାଇବାର ଇଚ୍ଛା ଜାଗ୍ରତ ହେବା, ଅକାଳେ ନିୟମ ନାସ୍ତି, ସାର୍ ବାଡ଼େଇଥିବାରୁ ସାରଙ୍କ ଗାଡ଼ି ଚକା ପଞ୍ଚର ଦେବା, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ବିବାହ କରିବା, ଆ ବଳଦ ମତେ ବିନ୍ଧି। ଆଚ୍ଛା, ତାହେଲେ ସ୍ୱାମୀ ସ୍ତ୍ରୀକୁ ନିଜ ଭୁଲ ବିଷୟରେ ଅବଗତ କରାଇବା, ଷଣ୍ଢ ଆଗରେ ଭାଗବତ ପଢ଼ିବା। Shrimad Bhagavata.